ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋ ଚ୍ୟାନେଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ଟୋଟାଲ ଜ୍ଞାନ। ତେବେ ଆଜି ଆମେ କଥା ହେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ଗୁଡ଼ିକରେ ବୋନସ୍ କେମିତି ଉଠାଇ ପାରିବା ଏବଂ ତାର ପ୍ରୋସେସ୍ କ'ଣ କ'ଣ ଅଛି, ସେ ବିଷୟରେ ଆମେ କଥା ହେବା ଏହି ଭିଡ଼ିଓରେ। ତେବେ ସରକାରଙ୍କ ତରଫରୁ ଆପଣ ଦୁଇ ଟାଇପ୍ର ବୋନସ୍ ଉଠାଇ ପାରିବାର ବ୍ୟବସ୍ଥା ରହିଛି। ଆପଣଙ୍କ ସେଇଟା ୱାର୍କ ଅର୍ଡ଼ରରେ ବି ଲେଖା ଅଛି, ଜାଣିଛନ୍ତି। ପ୍ରଥମଟି ହେଉଛି, ଆପଣ 120 ଦିନରେ ଯଦି ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କାର ବୋନସ୍ ମିଳିପାରିବ ଏବଂ ଦ୍ୱିତୀୟଟି ହେଉଛି, ଆପଣ ଯଦି 180 ଦିନ ମଧ୍ୟରେ ଆପଣଙ୍କ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିପାରିବ। ତେବେ ସମସ୍ତଙ୍କ ମନରେ ଇଚ୍ଛା ଥାଏ, ଘର ଖଣ୍ଡିଏ ଯଦି ଆପଣ ଯେବେ ପାଉଛନ୍ତି, ପ୍ରାୟ ସମସ୍ତ 6 ମାସ କି 4 ମାସ ଭିତରେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, କିନ୍ତୁ ବୋନସ୍ ପଇସା ଆପଣଙ୍କର ଲାଗିପାରୁନି। ତେବେ 6 ମାସ ଧରି ମଧ୍ୟରେ ଯଦି ଘର କମ୍ପ୍ଲିଟ୍ କଲେ ବୋନସ୍ ପଇସା କିପରି ଉଠାଇ ପାରିବେ ଆପଣ, ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରରେ ଲେଖା ଅଛି ତାର ପ୍ରୋସେସ୍ କ'ଣ ରହିବ ଆପଣଙ୍କୁ ଉଠାଇବା ପାଇଁ, ଆଉ ଉଠାଇବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ତାକୁ ଆମେ ଆଖି ଆଗରେ ରଖି ଆମକୁ କାମ କରିବାର ଅଛି। ତେବେ ଯାଇ ଆମେ ବୋନସ୍ ପଇସାର ପ୍ରୋତ୍ସାହନ ରାଶିର ଲାଭ ଉଠାଇ ପାରିବା। ତେବେ ବୋନସ୍ ପାଇବା ପାଇଁ ହେଲେ ଆପଣଙ୍କୁ 120 ଦିନ ମଧ୍ୟରେ କି 180 ଦିନ ମଧ୍ୟରେ ମାନେ ଆପଣଙ୍କ ଜିଓଟେକ୍ ପିଲାଙ୍କୁ ଡାକି ଜିଓଟେକ୍ କରାଇ ଘରଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛ ବୋଲି ଗଭର୍ଣ୍ଣମେଣ୍ଟକୁ ଆମକୁ ଆପଣଙ୍କ ପାଖକୁ ଫଟୋ ଗୋଟେ ପଠାଇବାର ଅଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଜାଣିବ କି ନାଇଁ, ସେ ଲୋକଟି 120 ଦିନ କି 180 ଦିନ ଭିତରେ ଘରଟିକୁ କମ୍ପ୍ଲିଟ୍ କରିଛି, ତେଣୁ ସେ ବୋନସ୍ ପାଇବା ପାଇଁ ଯୋଗ୍ୟ ହେବ। ତେବେ ଶୁଣନ୍ତୁ, ଆପଣ କେବେଠାରୁ ଦିନ ହିସାବ କରିବେ? ଯେବେଠାରୁ ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହୋଇଥିବ, ସେବେଠାରୁ ହିସାବ କରନ୍ତୁ। ଯଦି ଜାଣିନାହାନ୍ତି ତେବେ କେବେ ଲାଗିଛି ପଇସା କି ଆପଣଙ୍କ ଆକାଉଣ୍ଟରେ କେବେ କ୍ରେଡ଼ିଟ୍ ହେଇଛି, ଆପଣ ଚାହିଁଲେ ଆପଣଙ୍କ ପାସବହି ଅପଡ଼େଟ୍ କରିକି ଦେଖିପାରିବେ। ନହେଲେ ମୁଁ ଆମର ପୂର୍ବ ଭିଡ଼ିଓରେ କହିଛି, ଆପଣ ଅନଲାଇନ୍ ନିଜ ମୋବାଇଲରେ ଯାଇକି କେମିତିଆ ଗୁଗଲରେ ସର୍ଚ୍ଚ କରିକି ନିଜର କେବେ ଆକାଉଣ୍ଟରେ ପଇସା ଲାଗିଲା, ତାହା କ୍ରେଡ଼ିଟ୍ ବିଷୟରେ ଜାଣିପାରିବେ। ମୁଁ ଡେସ୍କ୍ରିପସନ୍ରେ ବି ତା'ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କ ଘରର ସମ୍ପୂର୍ଣ୍ଣ ଜିଓଟେକ୍ ହୋଇସାରିଛି କି ନାହିଁ କେମିତି ଜାଣିବେ, ଯଦି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଜିଓଟେକ୍ ପିଲାଟି ଆସିଲା, ଆପଣଙ୍କର ଜିଓଟେକ୍ କରିକି ଗଲା, କିନ୍ତୁ ଜିଓଟେକ୍ଟା କମ୍ପ୍ଲିଟ୍ ହେଲା ନା ନାହିଁ, ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କଲା ନା ନାହିଁ, ଆପଣ କେମିତି ଜାଣିବେ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଏହାର ଆଗକୁ ଗୋଟେ ଭିଡ଼ିଓ ଆଣିବି, ତା ବିଷୟରେ ସମ୍ପୂର୍ଣ୍ଣ କଥା ଆପଣଙ୍କୁ ଜଣେଇବି ଯେ ଆପଣ ନିଜ ମୋବାଇଲରେ କେମିତି ଯାଇକି ଜିଓଟେକ୍ ହେଇଛି କି ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କ ଘରର ଫଟୋ ପହଞ୍ଚିଛି ନାହିଁ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଗକୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।